ରାତି ଅଧରେ ଆସି ଭିତରେ ପଶିଲା, ଆଉ ଦେଖୁ ଦେଖୁ ସବୁକିଛି ଲୁଟି ନେଇଗଲା। ଏପଟେ ନିଜେ ଜଣେ ନାବାଳକ ହୋଇଥିବା ବେଳେ ଦୋକାନ ଭିତରେ ପଶି କଳାକନା ବୁଲେଇ ଦେଇଥିଲା। ହଁ ଆଜ୍ଞା, ଖବର ବିଷୟରେ ଅଧିକ କିଛି ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଜଣେ ନାବାଳକ ସନ୍ଧ୍ୟା ସମୟରେ ଆସି ଦୋକାନ ଭିତରେ ପଶିଯାଇଛି, ଆଉ ସେଇ ଦୋକାନର ଥାକ ଉପରେ ଚଢ଼ି ଦାମୀ ଦାମୀ ମୋବାଇଲକୁ ପ୍ୟାଣ୍ଟ ଭିତରେ ପୁରାଇ ଫେରାର ହୋଇଯାଉଛି। ଏପଟେ ଦୋକାନ ଭିତରେ କେହି ନଥିବାର ସୁଯୋଗ ଦେଖି ସେହି ଚୋର ସବୁକିଛି ଲୁଟି ନେଇ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଭିଡ଼ିଓଟି ଏକ ମୋବାଇଲ ଦୋକାନର ଭିଡ଼ିଓ। ତେବେ ଏଇ କିଛି ଦିନ ତଳେ ଭିଡ଼ିଓରେ ଦେଖୁଥିବା ଏହି ନାବାଳକ ଜଣକ ଏହି ମୋବାଇଲ ଦୋକାନକୁ ଆସିଥିବା ବେଳେ ଦୋକାନ ଭିତରେ କେଉଁଠି କେଉଁ ଜିନିଷ ଅଛି ତାକୁ ଠିକ୍ ଭାବରେ ତଦାରଖ କରିଥିଲା, ଆଉ ସେହିଦିନ କିଛି ଜିନିଷ କିଣିବା ବଦଳରେ ଦୋକାନ ଭିତରେ ବୁଲି ଚାଲିଯାଇଥିଲା। ଆଉ ଘଟଣାର ଏକ ମାସ ଭିତରେ ସେହି ନାବାଳକକୁ ପୁଣି ଥରେ ଦୋକାନ ଭିତରେ ଦେଖିବାକୁ ମିଳିଥିଲା, କିନ୍ତୁ ଏଥର ସେହି ନାବାଳକ ନିଜ ମୁହଁରେ ମାସ୍କ ଲଗାଇ ଆସିଥିଲା, ଆଉ ଦୋକାନ ଭିତରେ କେହି ନଥିବାର ସୁଯୋଗ ଦେଖି ଦୋକାନ ଭିତରେ ପଶି ଦାମୀ ମୋବାଇଲ ସବୁ ନେଇ ଫେରାର ହୋଇ ଚାଲିଯାଇଥିଲା। ଯାହା ସବୁ କାରନାମା ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ତେବେ ଏଭଳି କିଛି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିସ୍ ଚାନ୍ଦଳ ଫାଣ୍ଡି ଛକରେ ଥିବା ପ୍ରଧାନ ମୋବାଇଲ ଦୋକାନରେ ଦେଖିବାକୁ ମିଳିଥିବା ବେଳେ ଜଣେ ନାବାଳକ ଜଣକ ଏପରି ଚୋରି କରିଥିବା ଦେଖିବାକୁ ମିଳିଥିଲା। ଏନେଇ ଚାନ୍ଦଳ ଫାଣ୍ଡିରେ ଏତଲା ହେବା ପରେ ପୋଲିସ ଉକ୍ତ ନାବାଳକକୁ ଭୋଳ ଅଞ୍ଚଳରୁ ଆଣି ଅଟକ ରଖିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଆ।